जोरंदा गादी बुलिया को आसीजु बापा मु बो नानी आ पिन्नू 4 जण बुलिया को आसीजु आसंदु हम साथे देखिबे जोरंदा केम देखा जाउछ एटा होची जोरंदा गादी रो एंट्री पॉइंट है आमे भी भीतर जाउछु एडी पिन्नू अनु अनु कंदो बो एठी बुलुची अरे केड़े बड़ मंदिर टे विस्तारित होईची रे बाहर आमे पट्टकड़ एंट्री पॉइंट देखे एपटे बुले कि नहीं कि पुणी एपटे बाहर कर फोटो उठा हौ खुड़ी आसु चल एपटे नहीं चल जो एपटे बुले कि नौन एपटे रास्ता परा हाँ एपटे तो बुले सब गले सेठी किसी ना एंट्रांस ला से कड़े गले क्या गले से हाँ हाय फ्रेंड्स आज आम जोरंदा गादी बुलुचु साथी आमर सहधर्मिणी आ पिला माने आछंती एटा सान झील धरी वीडियो शूटिंग करुच्ची सी दी जन बाहर बुलूँ आसतु देखिए मंदिर भीतर केमती कौन मंदिर परिसर आस हाँ जाऊँ सब गाड़ी शून्य मंदिर देखा बाहर समस्ते एटा महिमा अलेख धर्मर शून्य मंदिर को आम आसीचु एटा शून्य मंदिर बहुत बड़ मंदिर है देखु आम से बाबा विषय साथी टे कथा से कौन कहते आज्ञा ये शून्य मंदिर ना कि शून्य मंदिर 21 आज्ञा या भितर तो किसी ये ना खाली खाली ज्योति मंदिर प्रभुंर नियम नीति जो बड़ प्रभुंर सिद्ध पवित्र पीठ को आज्ञा साधु मैंने जगी ऋषि मुनि मैंने पूजा कर रोचे आज्ञा जिते भागवत पुराण शास्त्र अच्छी पदे पदे साधु सन्यासी विषय लिखा आज्ञा जानी जी पढ़ती जो भागवत सी सब अच्छी रेकर्ड जो मैंने बही पठन करती से माने जानी पारंती जो माने साधु संग करती से माने जानी पारंती
ଏମିତି କେତେ ଧର୍ମ କେତେ କୃଷ୍ଣ ସିନା କହିଥିଲେ ଅର୍ଜୁନ ଗୁରୁ ନଥାଏ ସଦେ ଜ୍ଞାନ କାହିଁ ପାଇବ ଅର୍ଜୁନ, ହେଲେ ଗୁରୁ ତ କେତେ ଗୁରୁ ହେଲେଣି, କେଉଁ ଗୁରୁକୁ ଧରି କେମିତି ସଦେ ଜ୍ଞାନ ପାଇବ। ଭୀମ ବହି ସନ୍ଥ ଭାବରେ ଲେଖିଦେଲେ ପ୍ରାଣୀ କେଉଁ ଧର୍ମରେ ଆସେ ତ କରିଚାରିଯାଆନ୍ତି, ସତ କଥା କେତେ ଧର୍ମ ହେଲାଣି। ସେଇ ପ୍ରଭୁଙ୍କୁ ଡାକୁଛନ୍ତି ସମସ୍ତେ, ସେଇ ପ୍ରଭୁଙ୍କୁ ଆମେ ବି ଡାକୁଛୁ। ବ୍ରହ୍ମାଣ୍ଡ ସାରା ନିରାକାର ରୂପରେ, ଆମେ ନିରାକାର ରୂପରେ ବ୍ରହ୍ମାଣ୍ଡ ସାରା ସାକାର ରୂପରେ ଡାକୁଛନ୍ତି। ଏଇଆ ତ ସବୁ ମନ୍ଦିର କେଉଁ ଦେବା ଦେବୀ କ'ଣ ସବୁ ନା କ'ଣ। ଆଜ୍ଞା ସେଇ ରାମଚନ୍ଦ୍ର ଅବତାର ନେଇକି କଛା କୌପୁନି ବେଶରେ ରାବଣକୁ ବଧ କଲେ, ଏମିତି ବରାହ ରୂପରେ ସବୁ ଏମିତି ଅବତାର ନେଇକି ସେଇ ପ୍ରଭୁ ଯୁଗେ ଯୁଗେ ଅବତାର ନେଇକି ପାଳନ କରିଥିଲେ। ସେ ଧରି ସବୁ ପ୍ରଭୁ ଶୂନ୍ୟ ପ୍ରଭୁଙ୍କର ସାଧୁ ସନ୍ନ୍ୟାସୀ ରୂପରେ, ଶୂନ୍ୟ ପ୍ରଭୁଙ୍କର ଶୂନ୍ୟ ମନ୍ଦିର, ଶୂନ୍ୟ ପ୍ରଭୁ, ସିଦ୍ଧ ପ୍ରଭୁଙ୍କର ବଡ଼ ସିଦ୍ଧ ସାଧୁଙ୍କର ଓଁକାର। ପବିତ୍ର ପୀଠକୁ ଜଗିକି ରହିଛନ୍ତି। ଆଜ୍ଞା ଆଜ୍ଞା। ଠିକ୍ ଏଇଟା ସବୁ ଖୋଲା ହୁଏ ନା। ବାବାଙ୍କଠୁ ବହୁତ ସାରା କଥା ଏବେ ଶୁଣିଲେ। ଏବେ ସନ୍ନ୍ୟାଗାଦି ଆଶ୍ରମ ପ୍ରାୟ ଦେଖି ସାରିଛେ, ବୁଲି ସାରିଛେ। ପୁଣି ଆଉ କେଉଁ ମନ୍ଦିର ଅଛି ତା ଭିତରେ ଆମେ ଦେଖିବା ଏବଂ ତା ବିଷୟରେ ଜାଣିବା। ଆସନ୍ତୁ। ରୁହ ହେଇ ଛାଡ଼ିକି ପଳଉଛ କ'ଣ? ମନ୍ଦିରକୁ ଯିବା ଆଗରୁ, ଠାକୁରଙ୍କ ମନ୍ଦିର ଯିବାର ଆଗରୁ ଏଇ ବିଜ୍ଞାପନଟି ଭଲ ଭାବରେ ପଢ଼ିକି ଯିବା ପାଇଁ ଏଠି ଲେଖା ହୋଇଛି। ବାବା ଏଠି ଓଳଉଛନ୍ତି। ଏଇଟା ହେଲା ଶୂନ୍ୟ ମନ୍ଦିର। ଦେଖନ୍ତୁ କେତେ ବଡ଼ ମନ୍ଦିର, ଆଉ ମନ୍ଦିର ବେଢ଼ା ଚାରି ପାଖରେ ଆମେ ବୁଲୁଛୁ। ବହୁତ ବଡ଼ ଜାଗା ଗୋଟେ, ଆଉ ଏଠି ଠାକୁରଙ୍କର ଗୋଟେ ବଡ଼ ଘଣ୍ଟ ଲାଗିଛି। ଏଟାକୁ ବଡ଼ ଘଣ୍ଟ ବୋଲି କୁହାଯାଏ। ଘଣ୍ଟଟା ବି ବହୁତ ବଡ଼। ବୁଲିଲେ ମନ୍ଦିରରେ ଏରିଆ ସବୁ ନୁହେଁ କି? ହଁ, ମନ୍ଦିର ସାରା ବୁଲି ବୁଲି ବହୁତ ହାଲିଆ ଲାଗିଲାଣି। ଏରିଆ ସରୁନି, ବହୁତ ବଡ଼ ଏରିଆ। ଏ ବାହାର ପାଖରେ ମଧ୍ୟ ବହୁତ ବଡ଼ ଘଣ୍ଟ ଲାଗିଛି। ମହିମା ଆଲେଖ ବ୍ରହ୍ମ ଅଭୟ ପାଦରେ ଶରଣ ଲେଖା ହେଇଛି। ମନ୍ଦିର ଉପରେ ବହୁତ ଶୁଆ, ଦେଖନ୍ତୁ କେତେ ଗୁଡ଼େ ଶୁଆ। ପାଖକୁ ଯାଅ ଦେଖାଯାଉନି, ମାନେ ଗୋଟେ ଜାଗା ନୁହେଁ, ପୁରା ମନ୍ଦିର ଚାରିଟାଙ୍କ ଏପଟରେ ପୁଣି ବସିଛନ୍ତି। ଏ ଭଉଣୀ ନାହାଗିଆ ସାଗର ଯୋଉ ଗାର ପଡେନି ବେକରେ ଯୋଉ ଛୁଆ ଗୁଡାଙ୍କର। ହଁ, ଏ ଭଗବାନ ଏଠି ଏତେ ଶୁଆ ଏମିତି ବୁଲୁଛନ୍ତି। ବହୁତ ଗୁଡ଼େ ଶୁଆ ମନ୍ଦିର ପାଖରେ ଅଛନ୍ତି। ଯେମିତିକି ମନ୍ଦିରରେ ପାରା ରହନ୍ତି, ସେମିତି ଶୁଆ ଗୁଡ଼ାକ ଏଠି ଅଛନ୍ତି। ସେ ବଡ ହେଇଗଲେଣି ଶୁଆ ଗୁଡାକ ସବୁ। ଦେଖୁନ ଏପଟରେ କେତେ ବସିଛନ୍ତି, କେତେ ବସିଛନ୍ତି ପାଖଟା ଦେଖି। ସେଇଟା ଧନୀ ମନ୍ଦିର ଥିଲା। এটা ধনী মন্দির ଥିଲା, ମାନେ ଏଇ ଯେଉଁ ଧନୀ ଏଠି ଜଣ ଅଛି, ଆଉ ମନ୍ଦିରଟା ସେଠି ବାପା ଆସେ ପୁରା ଭଙ୍ଗା ହେଇକି କ'ଣ କ୍ୟାମ୍ପ ପଡ଼ିଥିଲା। ହେରା ଯୋଉ ଲକ୍ଷେ ନାଇଁ 125 କୋଟି। ଦେଖନ୍ତୁ ବାପା କେମିତି ବୁଲୁଛନ୍ତି କାନ୍ଧରେ ହାତ ପକା ପକେଇକି। ସାଙ୍ଗେ ସାଙ୍ଗେ ମାରି ଯାଉ ଫିଟି ସାଙ୍ଗେ ମାରି ଦେବି ରୁମ୍ବାଲଟା କାହିଁକିରେ ଗୋଟେ ରୁମ୍ବାଲ ଦେବା ଅଛି ପୁରା ଅଛି କେତେ ପଇସା ହେଲା ଭାଇ? 120 ଟଙ୍କା 100 ଟଙ୍କା।